ସାଧୁ କାଠୁରିଆ ଓ ଲୋଭୀ ବଣିଆ। ବହୁ ବର୍ଷ ପୂର୍ବର କଥା। ଏକ ସୁନ୍ଦର ଶ୍ୟାମଳ ବନାନୀ କୂଳରେ ସୁନ୍ଦରପୁର ନାମକ ଏକ ଛୋଟ ଗାଁ ଥିଲା। ସେହି ଗାଁରେ ହରି ନାମକ ଜଣେ କାଠୁରିଆ ରହୁଥିଲା। ହରି ପାଖରେ ସମ୍ପତ୍ତି ବୋଲି କିଛି ନଥିଲା। ଥିଲା କେବଳ ଗୋଟିଏ ଲୁହା କୁରାଢ଼ୀ ଏବଂ ତା'ର ସାଧୁତା। ପ୍ରତିଦିନ ସକାଳୁ ସେ ଜଙ୍ଗଲକୁ ଯାଏ, ଶୁଖିଲା କାଠ ସଂଗ୍ରହ କରେ ଏବଂ ସେଗୁଡ଼ିକୁ ବିକ୍ରି କରି ସହରରେ ଯାହା 2 ପଇସା ପାଏ, ସେଥିରେ ତା'ର ପରିବାର ଚଳେ। ଦିନେ ଗ୍ରୀଷ୍ମ ଋତୁର ମଧ୍ୟାହ୍ନ ସମୟ। ହରି ନଈ କୂଳରେ ଥିବା ଏକ ବଡ଼ ଗଛ ଉପରକୁ ଚଢ଼ି କାଠ କାଟୁଥିଲା। ପ୍ରବଳ ଖରା ଓ ଗରମ ଯୋଗୁଁ ତା'ର ହାତ ଝାଳରେ ଭିଜି ଯାଇଥିଲା। ହଠାତ୍ କାଠ କାଟୁ କାଟୁ ତା' ହାତରୁ କୁରାଢ଼ୀଟି ଖସି ପଡ଼ିଲା ଏବଂ ଛପାସ କରି ଗଭୀର ନଈ ପାଣିରେ ପଡ଼ିଗଲା। ହରି ତୁରନ୍ତ ଗଛରୁ ଓହ୍ଲାଇ ପାଣିକୁ ଚାହିଁଲା। ନଈଟି ବହୁତ ଗଭୀର ଥିଲା ଏବଂ ସ୍ରୋତ ମଧ୍ୟ ପ୍ରଖର ଥିଲା। ସେ ପହଁରା ଜାଣିନଥିବାରୁ ପାଣିକୁ ଡେଇଁବାକୁ ସାହସ କଲା ନାହିଁ। ସେ ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିଲା। ହେ ଭଗବାନ, ଏବେ ମୁଁ କ'ଣ କରିବି? ମୋର ଏକମାତ୍ର କୁରାଢ଼ୀଟି ପାଣିରେ ପଡ଼ିଗଲା। ଏବେ ମୋ ପିଲାମାନେ କ'ଣ ଖାଇବେ? ହରିର ନିଷ୍ପାପ ଆକୁଳ ନିବେଦନ ଶୁଣି ନଈ ମଝିରୁ ଜଣେ ଜ୍ୟୋତିର୍ମୟ ପୁରୁଷ ଆବିର୍ଭାବ ହେଲେ। ସେ ଥିଲେ ଜଳଦେବତା। ସେ ହରିକୁ ପଚାରିଲେ, ବତ୍ସ, ତୁ କାହିଁକି ଏମିତି ବିଳାପ କରୁଛୁ? ହରି ସବୁ କଥା କହିଲା। ଦେବତା ହସିଲେ ଏବଂ କହିଲେ, ତୁ ବ୍ୟସ୍ତ ହୁଅ ନାହିଁ, ମୁଁ ତୋ କୁରାଢ଼ୀ ଆଣି ଦେଉଛି। ଏହା କହି ସେ ପାଣି ଭିତରକୁ ବୁଡ଼ ମାରିଲେ। କିଛି ସମୟ ପରେ ଚକଚକିଆ ସୁନା କୁରାଢ଼ୀ ଧରି ବାହାରିଲେ। ହରି ତାକୁ ଦେଖି ବିନମ୍ରତାର ସହ କହିଲା, ଆଜ୍ଞା, ଏହା ଖୁବ୍ ସୁନ୍ଦର, କିନ୍ତୁ ଏହା ମୋର ନୁହେଁ। ଦେବତା ପୁଣି ବୁଡ଼ ମାରି ଏକ ରୂପା କୁରାଢ଼ୀ ଆଣିଲେ। ହରି ପୁଣି କହିଲା, ନା ପ୍ରଭୁ, ଏହା ମଧ୍ୟ ମୋର ନୁହେଁ। ଶେଷରେ ଦେବତା ହରିର ସେହି କଳଙ୍କି ଲାଗିଥିବା ଲୁହା କୁରାଢ଼ୀଟି ବାହାର କଲେ। ହରି ଖୁସିରେ ନାଚି ଉଠିଲା। ହଁ ମହାରାଜ, ଏଇଟି ହିଁ ମୋର କୁରାଢ଼ୀ। ଦେବତା ହରିର ଏକାଦୃଶ ସାଧୁତା ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ କହିଲେ, ବତ୍ସ, ଆଜିକାଲି ଦୁନିଆରେ ତୋ ପରି ସଚ୍ଚୋଟ ଲୋକ ବିରଳ। ମୁଁ ତୋ ଉପରେ ବହୁତ ଖୁସି। ତେଣୁ ଉପହାର ସ୍ୱରୂପ 3ଟି ଯାକ କୁରାଢ଼ୀ ତୋର। ହରି ଘରକୁ ଫେରିବା ପରେ ଏ କଥା ଚାରିଆଡ଼େ ବ୍ୟାପିଗଲା। ଗାଁରେ ଜଣେ ଧୂର୍ତ୍ତ ଓ ଲୋଭୀ ବଣିଆ ଏହା ଶୁଣି ଈର୍ଷାରେ ଜଳିଗଲା। ସେ ଭାବିଲା, ଯଦି ସେହି ଗରିବ କାଠୁରିଆକୁ ସୁନା କୁରାଢ଼ୀ ମିଳିପାରୁଛି, ତେବେ ମୁଁ କାହିଁକି ପାଇବି ନାହିଁ? ସେ ତୁରନ୍ତ ନଈକୂଳକୁ ଗଲା ଏବଂ ଜାଣିଶୁଣି ନିଜ କୁରାଢ଼ୀକୁ ପାଣିରେ ଫିଙ୍ଗି ଦେଇ ବଡ଼ ପାଟିରେ କାନ୍ଦିବାକୁ ଲାଗିଲା। ଜଳଦେବତା ପୁଣି ପ୍ରକଟ ହେଲେ। ସେ ବଣିଆକୁ ପରୀକ୍ଷା କରିବା ପାଇଁ ପ୍ରଥମେ ଏକ ସୁନା କୁରାଢ଼ୀ ଦେଖାଇଲେ। ଲୋଭୀ ବଣିଆର ଆଖି ଚକଚକ ହୋଇ ଉଠିଲା। ସେ ତୁରନ୍ତ କହିଲା, ଆଜ୍ଞା, ଏଇଟି ହିଁ ମୋର କୁରାଢ଼ୀ। ମୁଁ ଏହାକୁ ହିଁ ଖୋଜୁଥିଲି। ବଣିଆର ମିଛ କଥା ଶୁଣି ଦେବତା କ୍ରୋଧିତ ହେଲେ। ସେ କହିଲେ, ରେ ପାପିଷ୍ଠ, ତୁ ଜଣେ ମିଛୁଆ ଓ ଲୋଭୀ। ତୋତେ ସୁନା କୁରାଢ଼ୀ ତ ମିଳିବ ନାହିଁ, ଓଲଟା ତୋର ନିଜ କୁରାଢ଼ୀକୁ ମଧ୍ୟ ତୁ ହରାଇଲୁ। ଏହା କହି ଦେବତା ଅନ୍ତର୍ଦ୍ଧାନ ହୋଇଗଲେ। ବଣିଆଟି ଖାଲି ହାତରେ ମୁଣ୍ଡରେ ହାତ ଦେଇ ଘରକୁ ଫେରିଲା। ସଚ୍ଚୋଟତା ହିଁ ସବୁଠାରୁ ବଡ଼ ସମ୍ପତ୍ତି। ଯିଏ ଲୋଭ କରେ, ସେ ଶେଷରେ ସର୍ବସ୍ୱ ହରାଏ। ଆଶା କରେ ଆପଣଙ୍କୁ ଏହି ବିସ୍ତାରିତ ଗପଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।